ନମସ୍କାର, ମୁଁ ସୋମନାଥ ସ୍ୱାଗତ କରୁଛି ମୋ ରୋଷେଇ ଘରକୁ। ଚାଲନ୍ତୁ ଦେଖିବା ବଳି ଯାଇଥିବା ଖାଦ୍ୟରେ କିଛି ନୂଆ ଟେଷ୍ଟି ଆଇଟମ୍। ସାଧାରଣତଃ ଖାଦ୍ୟ ବଳିଗଲେ ଦ୍ୱିତୀୟ ଥର ଗରମ କରି ଖାଇବାକୁ ଆମକୁ ପସନ୍ଦ ଲାଗେନି। ଦେଖନ୍ତୁ, କିଛି ଖାଦ୍ୟ ଏଠାରେ ରହିଯାଇଛି। ଫଳତଃ ଏହାକୁ ଗରମ କରିକି ଖାଇଲେ ସେଇ ଟେଷ୍ଟ ଆସେନି ଯାହା ପ୍ରଥମରୁ ଥିଲା। ଦେଖନ୍ତୁ, ମୁଁ ଏଥିରେ କିଛି କଟା ଲଙ୍କା, କିଛି କଟା ଯାଇଥିବା ପିଆଜ ଏବଂ କିଛି ଧନିଆ ପତ୍ର ଆଉ କିଛି ତେଲ। ତେଲ ବହୁତ ଅଳ୍ପ ବ୍ୟବହାର ହୋଇଥାଏ ଏବଂ ଆବଶ୍ୟକ ମୁତାବକ ଅଟା। ଆପଣଙ୍କ ଖାଦ୍ୟକୁ ଦେଖିକି ଆପଣ ଅଟା ବ୍ୟବହାର କରିବେ। ଦେଖନ୍ତୁ, ଯାହା ଯାହା ଡାଲି, ତରକାରୀ, ଭଜା, ଯାହା ଯାହା ଶାଗ ଫାଗ ଯାହା ବି ଆପଣଙ୍କର ବଳିଥିବ, ଯାହା ଖାଦ୍ୟ, ସବୁ ଖାଦ୍ୟକୁ ପକାଇବେ। ଟିକେ ହାତରେ ମନ୍ଥି ନେବେ। ଏହାପରେ ଆବଶ୍ୟକ ମୁତାବକ ଅଟା ସେଥିରେ ପକାଇବେ। ପାଣିର ବ୍ୟବହାର ବିଲକୁଲ ବି କରିବେନି ଏବଂ ଏଠାରେ 2 ଚାମଚ, ମାତ୍ର 2 ଚାମଚ ତେଲ ବ୍ୟବହାର କରିବେ, କାରଣ ଅଲରେଡ଼ି ତରକାରୀ ଭଜାରେ ସବୁଥିରେ ତେଲ ପଡ଼ିଥାଏ। 2 ଚାମଚ ତେଲ, କିଛି କଟା ଲଙ୍କା, ଏହାପରେ କିଛି କଟା ଯାଇଥିବା ଧନିଆ ପତ୍ର ଏବଂ କିଛି କଟା ଯାଇଥିବା ପିଆଜ ଏଠାରେ ମୁଁ ପକାଇ ଦେଉଛି। ଏହା ତ ଆପଣଙ୍କର ଟେଷ୍ଟରେ ଟୁଇଷ୍ଟ ଆଣିବ। ସେଇ ଖାଦ୍ୟ, କିନ୍ତୁ ତାକୁ କିଛି ନୂଆ ରୂପରେ ଦେଲେ ଆପଣଙ୍କୁ ଖାଇବାକୁ ବହୁତ ପସନ୍ଦ ଲାଗିବ। ଏବଂ ଆବଶ୍ୟକ ମୁତାବକ ଲୁଣ। ଦେଖନ୍ତୁ, ଆପଣ ଖାଦ୍ୟରେ ତ ଯାହା ତରକାରୀ ଭଜାରେ ତ ଲୁଣ ଅଲରେଡ଼ି ପଡ଼ିଥିଲା, କିନ୍ତୁ ଅଟାକୁ ଦେଖିକି ଲୁଣ ଦେବେ। ଦେଖନ୍ତୁ, ପକାଇ ସାରିଲା ପରେ ମୁଁ ଏହାକୁ ଭଲସେ ଚକଟି ଦେଉଛି। ଏହାପରେ ଉପରେ 2 ଚାମଚ ତେଲ ଦେଇକି ଏହାକୁ ଟିକେ ଭଲସେ ମିଶାଇ ଦେଉଛି। ଦେଖନ୍ତୁ, ପାଣିର ବ୍ୟବହାର ବିଲକୁଲ କରିବେନି, କାରଣ ଆମର ପାଣିଆ ଖାଦ୍ୟ, ତରକାରୀ ଭଜା ସବୁଥିରେ ପାଣିଆ ଇଏରେ ଆପଣଙ୍କର ଅଟାଟା ବହୁତ ଭଲସେ ଦଳି ହେଇଯିବ। ଦେଖନ୍ତୁ, ଅଟାଟା ମୋର ଭଲସେ ଦଳି ହେଇଗଲା ଏବଂ ଉପରେ ଆମେ ତାକୁ ଘୋଡ଼େଇକି 2-4 ମିନିଟ୍ ପାଇଁ ରଖିଦେବା। ଗ୍ୟାସ୍ଟାକୁ ଅନ୍ କଲେ ବର୍ତ୍ତମାନ ତାକୁ ବେଲିବାର କାମ। ତାୱାଟା ଭଲସେ ତାତିଯିବ। ଏହାପରେ ଦେଖନ୍ତୁ, 2-4 ମିନିଟ୍ ପରେ ମୋର ଚକଟାଟା କେଡ଼େ ସୁନ୍ଦର ହେଇଗଲା। ଗୋଟେ ଗୋଟେ ଗୁଳା ତା ଦେହରୁ କାଢ଼ିବି ଏବଂ ଅଟା ଦେଇକି ତାକୁ ବେଲିବି। ବହୁତ ଟେଷ୍ଟି ଲାଗିବ ଏ ଆଇଟମ୍ଟା। ଦେଖନ୍ତୁ, କେତେ ସୁନ୍ଦର ହେଇଯାଇଛି ମୋର ଚକଟାଟି। ଏହାପରେ ତାକୁ ଅଟାରେ ଚାରିପଟ ମିଶାଇ ଦେଇକି ତାକୁ ମୁଁ ବେଲିବାକୁ ଯିବି। ଦେଖନ୍ତୁ, ବହୁତ ଭଲ ଲାଗିବ ଏ ଆଇଟମ୍ଟି। ଥରେ ବନେଇକି ଖାଆନ୍ତୁ। ପିଲାମାନେ ସାଧାରଣତଃ ଭଜା, ଶାଗ ଫାଗ, ସନ୍ତୁଳା ଏସବୁ ଖାଇବାକୁ ପସନ୍ଦ କରନ୍ତିନି, କିନ୍ତୁ ଏହିପରି ଭାବରେ ଆପଣ ଯଦି ତାଙ୍କୁ ସବୁତକ ଅଟାରେ ଚକଟିକି ଗୋଟେ ପରଟା ବନେଇକି ଦେଇଦେବେ ନା, ପିଲାମାନେ ଆରାମସେ ଖାଇଯିବେ। ଜାଣିପାରିବେନି ଯେ ଏଥିରେ କ'ଣ କ'ଣ ପଡ଼ିଛି ବୋଲି ଏବଂ ଖାଇବାକୁ ବହୁତ ଟେଷ୍ଟ ଲାଗିବ। ଆଉ ଗୋଟେ ଜିନିଷ ମନେ ରଖିବେ, ଏହାକୁ ଅଲଣା କେବେ ବି କରିବେନି। ଟିକେ ଚକଟାକୁ ପାଟିରେ ଚାଖିକି ଦେଖିବେ ଲୁଣ ଠିକ୍ ହେଇଛି ନା ନାହିଁ, କାରଣ ଏହି ଆଇଟମ୍ଟା ଅଲଣା ହେଇଗଲେ ବିଲକୁଲ ବି ଭଲ ଲାଗିବନି। ଲୁଣଟା ଠିକ୍ ରହିଥିବା ଦରକାର। ଆମର ତ ତରକାରୀ ଫରକାରୀରେ ସବୁ ତେଲ, ମସଲା, ଲଙ୍କାଗୁଣ୍ଡ ସବୁ କିଛି ମିଶିଥାଉଛି। କେବଳ ଲୁଣର ଅଟା ଅନୁସାରେ ଆମକୁ ଲୁଣ ନେବାର ଅଛି। ଦେଖନ୍ତୁ, ମୁଁ କିପରି ଗୋଟିଏ ପରେ ଗୋଟେ ବେଲି ନେଉଛି ଏବଂ ଏପଟେ ସେକି ଦେଉଛି। ଏହାକୁ ଏପଟ ସେପଟ ଦୁଇ ପଟ କରି ଭଲସେ ସେକିବେ ଏବଂ ଅଳ୍ପ ଅଳ୍ପ ତେଲ ମାରିକି ଏହାକୁ ଆପଣ ପରଟା ପ୍ରସ୍ତୁତ କରିବେ। ଝଟାପଟ ହେଇଗଲା, ହେଇଯାଉଛି ନା ଏ ଆଇଟମ୍ଟି? ଯାହା ବି ବଳକା ଖାଦ୍ୟରେ ଆମେ କେତେ ସୁନ୍ଦର ସାଙ୍ଗେ ସାଙ୍ଗେ ଆଇଟମ୍ ବନେଇ ଦେଉଛେ। ସାଧାରଣତଃ ଦ୍ୱିପହରେ ବଳି ଯାଇଥିବା ଖାଦ୍ୟକୁ ରାତିରେ ଗରମ କରିକି ଖାଇଲେ ନା ସେ ଟେଷ୍ଟ ଆସେ ନା ଥରେ ତ ଖାଇଛୁ, ଆଉ ଦ୍ୱିତୀୟ ଥର ଖାଇବାକୁ ଇଚ୍ଛା ହୁଏନି। କିନ୍ତୁ ଆମେ ଯଦି ଏହି ପ୍ରକାର ପରଟା ବନେଇଦେବା, ତାହେଲେ ନା ଆମେ ଜାଣିପାରିବା ସେଇଟା ଦ୍ୱିପହରର ଖାଦ୍ୟ, ନା ଆମେ ତା ଭିତରୁ କିଛି ଏଇଟା ଅମୃତଭଣ୍ଡା ହେଲା, ଏଇଟା ଶାଗ ହେଲା, ଏହାକୁ କାଢ଼ିକି ଏଡ଼େଇକି ଥୋଇପାରିବା। ଦେଖନ୍ତୁ, ଏହା ପିଲାମାନଙ୍କ ପାଇଁ ମଧ୍ୟ ବହୁତ ଭଲ। ମୁଁ ଏପଟ ସେପଟ କଲା ପରେ ଏହା ଦେହରେ ଟିକେ ତେଲ ଲଗାଇ ଦେଉଛି ଏବଂ ତାକୁ ଭଲସେ ଦାବି ଦାବି ସେକି ଦେଉଛି। ଟିକେ ଭଲସେ ଦାବି ଦାବିକି ସେକିବେ। ଆପଣଙ୍କ ପାଖରେ ଯଦି ତେଲ ଲଗାଇବାକୁ ଇଚ୍ଛା ନାହିଁ, ତେବେ ଆପଣ ଘିଅ ଲଗାଇ ପାରନ୍ତି ଏବଂ ଆପଣଙ୍କର ତେଲ ଘିଅ ଲଗାଇବାକୁ ବିଲକୁଲ ବି ଇଚ୍ଛା ନାହିଁ, ଆପଣ ଡାଇରେକ୍ଟ ମଧ୍ୟ ସେକିକି ଖାଇପାରନ୍ତି, କାରଣ ଏହା ଗୋଟେ ହେଲ୍ଦି ଆଇଟମ୍ ମଧ୍ୟ। ଏହା ସବୁ ପ୍ରକାର ପେସେଣ୍ଟମାନଙ୍କୁ ବହୁତ ଭଲ ହେଇଥାଏ, କାରଣ ଏଥିରେ ଆମେ ସବୁ ଜିନିଷ ମିଶାଇ ପାରିବା। ଶାଗ, ଭଜା, ଡାଲି, ସନ୍ତୁଳା ସବୁ କିଛି ମିଶାଇବା ଏବଂ ପୂର୍ବରୁ ଟିକେ ହାତରେ ମନ୍ଥି ଦେବା। ଫଳତଃ ଯେଉଁଗୁଡ଼ା ବଡ଼ ବଡ଼ ଖଣ୍ଡ ହେଇଥିବ, ତାକୁ ସେଇଟା ଟିକେ ମିଶିଯିବ। ତାପରେ ଆମେ ସେଥିରେ ଅଟା ପକାଇବା। ଅଟା, ଲୁଣ ସବୁ ଜିନିଷ, କିନ୍ତୁ ଲୁଣଟା ଟିକେ ମାପ ରଖିବେ। ଅଲଣା ହେଇଗଲେ ବିଲକୁଲ ବି ଭଲ ଲାଗିବନି। ଦେଖନ୍ତୁ, ମୁଁ କିପରି ଦାବି ଦାବିକି ଏହାକୁ ସେକି ଦେଉଛି। ଆପଣମାନେ ମଧ୍ୟ ଦାବି ଦାବିକି ଏହାକୁ ସେକିବେ। ମୁଁ ତେଲ ଲଗେଇଛି, ଆପଣ ଚାହିଁଲେ ଘିଅ ଲଗେଇବେ, କିନ୍ତୁ କିଛି ନ ଚାହିଁଲେ ତେଲ ଘିଅ ନ ଲଗେଇକି ବି ଆପଣ ଯଦି ଅଏଲ୍ ଫ୍ରି ଖାଇବାକୁ ଚାହୁଁଛନ୍ତି, ତାହେଲେ ଡାଇରେକ୍ଟ ସେମିତି ସେକିକି ମଧ୍ୟ ଖାଇଦେବେ। ଦେଖନ୍ତୁ, ମୋ ପରଟାଟି କେତେ ବଢ଼ିଆ ସେ ସେକି ହେଇଗଲା। ସାଧାରଣତଃ ପିଲାମାନେ ସନ୍ତୁଳା, ଗ୍ରୀନ୍ ଭଜା, ଶାଗ ଏଗୁଡ଼ାକ ଖାଇବାକୁ ପସନ୍ଦ କରନ୍ତିନି। ଆପଣ ଏହି ପ୍ରକାର ପରଟା ବନେଇକି ତାଙ୍କୁ ଦେଇଦିଅନ୍ତୁ, ପିଲାମାନେ ଜାଣିପାରିବେନି ଯେ ଏଥିରେ କ'ଣ କ'ଣ ପଡ଼ିଛି। ଦେଖନ୍ତୁ, ଏ ପରଟାଟି ଆପଣଙ୍କ ପାଇଁ। ଏହିପରି ଗୋଟିଏ ପରେ ଗୋଟେ ପରଟା ସେକନ୍ତୁ ଏବଂ ଖାଆନ୍ତୁ, ବହୁତ ଟେଷ୍ଟି ଲାଗିବ। ବଳିଯାଇଥିବା ଖାଦ୍ୟରେ ଏଇ ଜିନିଷ ହେଇଛି ବୋଲି ଆପଣ ବିଲକୁଲ ବି ଜାଣିପାରିବେନି। ଆପଣଙ୍କର ଦ୍ୱିପହର ଖାଦ୍ୟ ରାତିରେ ହେଉ କିମ୍ବା ଆଜି ଦିନର ଖାଦ୍ୟ ବଳିଯାଇଛି ଫ୍ରିଜରେ ରଖିକି ହେଉ, ତାପରେ ତାକୁ ଗରମ କରିକି ଖାଇଲେ ଆମକୁ ସେଇ ଟେଷ୍ଟ ଆସେନି ଯାହା ଫ୍ରେଶ୍ ଖାଦ୍ୟରେ ଥାଏ। କିନ୍ତୁ ଆମେ ଯଦି ଏହି ପ୍ରକାର ପରଟା ବନେଇକି ଖାଇବା, ଆମକୁ ବହୁତ ଟେଷ୍ଟ ଲାଗିଥାଏ। ଥରେ ଆପଣ ଏ ପ୍ରକାର ବନେଇକି ତ ମୋତେ କୁହନ୍ତୁ କିପରି ଲାଗିଲା। ଏବଂ ଏହା ପିଲାମାନଙ୍କୁ ବହୁତ ଆଦର ଲାଗିବ, ବହୁତ ଆଦର ଲାଗିବ। ପିଲାମାନେ କ'ଣ, ବଡ଼ମାନେ କ'ଣ, ସମସ୍ତେ ଆରାମରେ ଖାଇପାରିବେ। ପିଲାମାନଙ୍କ ଟିଫିନ୍ ବକ୍ସରେ ବି ମଧ୍ୟ ଦେଇପାରିବେ। ମନେକର ଆପଣଙ୍କର ଛୋଟ ଛୋଟ ପିଲାମାନେ ଅମୃତଭଣ୍ଡା ଖାଉନାହାନ୍ତି, ଗାଜର ଖାଉନାହାନ୍ତି, ଶାଗ ଖାଉନାହାନ୍ତି, ଆପଣଙ୍କର ନ ବଳିଥିଲେ ବି ଏତକ ଜିନିଷକୁ ଆପଣ ଗୋଟେ ଜାଗାରେ ଟିକେ ଅଳ୍ପ ପାଣି ଦେଇକି ବଏଲ୍ କରିଦେବେ ବା ପ୍ରେସର୍ ମାରିଦେବେ। ତାପରେ ତାକୁ ହାତରେ ଚକଟିକି, ସେଥିରେ ଅଟା ଚକଟିକି, ଲୁଣ ଫୁଣ କିଛି ମସଲା ଦେଇକି ଆପଣ ପରଟା ବି ମଧ୍ୟ ବନେଇ ପାରିବେ। ଆଉ ଯଦି ବଳିଥିବା ଖାଦ୍ୟରେ ମଧ୍ୟ ଏହି ପ୍ରକାର ପରଟା ବନେଇ ପାରିବେ। ଦେଖନ୍ତୁ, ମୁଁ କିପରି ଦାବି ଦାବିକି, ବୁଲେଇ ବୁଲେଇକି ସେକୁଛି। ଏପରି ଭାବରେ ଆପଣ ସେକିବେ। ହେଇଗଲା ନା ବଳିଥିବା ଖାଦ୍ୟରେ ଏକ ସୁନ୍ଦର ଆଇଟମ୍ଟିଏ? ଏହା ବହୁତ ଟେଷ୍ଟି ଲାଗିବ, ବହୁତ ଟେଷ୍ଟି ଲାଗିବ। ଆପଣ ଥରେ ବନାନ୍ତୁ ଆଉ ମୋତେ କୁହନ୍ତୁ। ଏବଂ ମନେ ରଖିବେ, ଲୁଣର ମାପଟା ଯେମିତି ହେଲେ ଠିକ୍ ରଖିବେ, କାରଣ ଅଲଣା ହେଇଗଲେ ବିଲକୁଲ ବି ଭଲ ଲାଗିବନି। ଆମ ତରକାରୀ ଫରକାରୀରେ ଲୁଣ ପଡ଼ିଥାଏ। ଦେଖନ୍ତୁ, ଏହା ଆପଣମାନଙ୍କ ପାଇଁ। ତରକାରୀରେ ଲୁଣ ପଡ଼ିଥାଏ, ହେଲେ ବି ଅଟାକୁ ଦେଖିକି ଆମକୁ ଲୁଣ ପକାଇବାର ଅଛି। ଦେଖନ୍ତୁ, ମୁଁ ଆପଣଙ୍କ ପାଇଁ ପରସି ଦେଲି। ବର୍ତ୍ତମାନ ସସ୍ରେ ଏହାକୁ ପରସୁଛି। ଏହାକୁ ସସ୍ ସାଙ୍ଗରେ ଖାଇଲେ ବି ଭଲ ଲାଗେ। ମୋ ଭିଡ଼ିଓ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ରହିଲି, ଆପଣମାନଙ୍କୁ ମୋର ନମସ୍କାର।